ଚାଲ ପିଲାମାନେ, ଆଜି ଆମେ ଆମ ପରିବେଶ ଆଡ଼େ ଟିକେ ବୁଲି ଆସିବା ଯେ ଦେଖିବା ଆମ ପରିବେଶରେ କ'ଣ ସବୁ ଆମେ ଦେଖୁଛେ। ତୁମେ ଦେଖୁଛ କେତେ ଗୁଡ଼ିଏ ଗଛଲତା, ସୂର୍ଯ୍ୟ, ଝରଣା, ମଣିଷ, ପଶୁପକ୍ଷୀ ଇତ୍ୟାଦି ଆମ ଚାରିଆଡ଼େ ଅଛନ୍ତି। ଏମାନେ ସମସ୍ତେ ପ୍ରକୃତିରୁ ଆପେ ଆପେ ସୃଷ୍ଟି, ତେଣୁ ଆମେ ଏମାନଙ୍କୁ ପ୍ରାକୃତିକ ଜିନିଷ ବୋଲି କହିବା। ଆହୁରି ମଧ୍ୟ କେତେ ଗୁଡ଼ିଏ ଘର, ମାଟି ପାତ୍ର, ସଡ଼କ, କୂଅ ଇତ୍ୟାଦି ଆମ ଚାରିଆଡ଼େ ଅଛନ୍ତି। ଏସବୁକୁ ମଣିଷ ନିଜେ ତିଆରି କରିଛି, ତେଣୁ ଏହାକୁ ଆମେ କୃତ୍ରିମ ଜିନିଷ ବୋଲି କହିବା। ତେବେ ବୁଝିପାରିଲ ତ ପିଲାମାନେ, ଆମେ ଆମ ପରିବେଶ ଚାରିଆଡ଼େ ଭିନ୍ନ ଭିନ୍ନ ଜିନିଷମାନ ଦେଖିଥାଉ। ସେଥିମଧ୍ୟରୁ କେତେକ ପ୍ରାକୃତିକ ଏବଂ କେତେକ କୃତ୍ରିମ। ଯେଉଁ ସବୁ ଜିନିଷ ଗୁଡ଼ାକ ମଣିଷ ନିଜେ ତିଆରି କରିଥାଏ ତାକୁ କୃତ୍ରିମ ଏବଂ ଯେଉଁ ସବୁ ଜିନିଷ ଗୁଡ଼ାକ ପ୍ରକୃତିରୁ ସୃଷ୍ଟି ହୋଇଥାଏ ତାକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିବା। ଯେପରିକି ମାଟି ହେଉଛି ପ୍ରକୃତିରୁ ସୃଷ୍ଟି, ତେଣୁ ତାକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିଥାଉ। କିନ୍ତୁ ମାଟିରେ ତିଆରି ଜିନିଷ ଗୁଡ଼ାକ ମଣିଷ ନିଜେ ତିଆରି କରିଥାଏ, ତେଣୁ ତାକୁ ଆମେ କୃତ୍ରିମ ଜିନିଷ ବୋଲି କହିବା।